ମାନେ ହାଉସ୍ ବୋଟ୍ ଆଜ୍ଞା ଫର୍ ଦି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମେ ଆରମ୍ଭ କରିଛୁ ଆଉ ଏଥିରେ ଅନେକ ମାନେ ଟୁରିଜମ୍ର ବହୁତ ଫେସିଲିଟି ରହିବ କାହିଁକିନା ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି ସେମାନେ ଏ ହାଉସ୍ ବୋଟ୍ରେ ଆମର ଯେମିତି 6 ରୁମ୍ ଅଛି 2 ସୁଟ୍ ରୁମ୍ ଆଉ 4 ଡିଲକ୍ସ ରୁମ୍ ଅଛି ଆଉ ଗୋଟେ 40 ଲକ୍ଷ ଗୋଟେ କନଫରେନ୍ସ ହଲ୍ ଅଛି ଆଉ ସେଥିରେ ଆମର ଏଇଟା 24 ଆୱାର୍ସ ପାଇଁ ଗୋଟେ ବୁକିଂ ହେବ ଯେମିତି ଗୋଟେ ଲୋକ ଦିନ 11-12 ମାନେ ଯେଉଁ ଏଣ୍ଟ୍ରି କରିବେ ତାଙ୍କର ଲଞ୍ଚ ରହିବ ସ୍ନାକ୍ସ ରହିବ ରାତିରେ ଡିନର ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିକିରି ସେ ଚେକ୍ ଆଉଟ୍ କରିବେ ଆଉ ତାର ପ୍ରାଇସ୍ 24 ଆୱାର୍ସର ଗୋଟେ ରୁମ୍ର ଆମେ ରଖିଛୁ ଏବେ ଷ୍ଟାର୍ଟିଂ 18,000